କାହାଣୀ ଗୁଡ଼ିକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆଉ ଏକ କାହାଣୀକୁ ସ୍ୱାଗତ। କାହାଣୀର ନାଁ ବୋଧେ ସେଦିନ କହିଦେଇଥିଲେ ଭଲ ହୋଇଥାନ୍ତା। ଦିନମାନ ଭିତରେ ସନ୍ଧ୍ୟାର ଆଗମନ ହିଁ କାହିଁ କେଜାଣି ଛୋଟବେଳୁ ମୋତେ ଭାରି ଭଲ ଲାଗେ। କୋଉ କଳା କଲମର ସାଇ ପରି ଆକାଶ ଆଉ ଲାଲ ଟୋପା ସିନ୍ଦୁର ପରି ସୂର୍ଯ୍ୟ। ମୋ ଉପରେ ଯେତେ ସବୁ ଶାନ୍ତ ସରଳ ପିଲା, ତାଙ୍କ ପାଇଁ ଆକାଶ ଯେମିତି ଏକ ଖେଳ ପଡ଼ିଆ ଆଉ ଜହ୍ନତାରା ତାଙ୍କର ବନ୍ଧୁ। ସନ୍ଧ୍ୟା ହେବା ମାତ୍ରେ ଛାତ ଉପରେ ବସି ନିଜ ମନ କଥା ତାଙ୍କ ସାଙ୍ଗରେ ବାଣ୍ଟିବାର ଅଭ୍ୟାସ ପ୍ରାୟ ଛୋଟବେଳୁ ଏଯାଏଁ ଯାଇନି ମୋର। ସବୁଦିନ ପରି ଆଜି ବି ଛାତ ଉପରେ ମୁଁ, ମୋ କଫି କପ୍ ଆଉ ଏକ କୋଉ ସୁନ୍ଦର ପୁରୁଣା ହିନ୍ଦୀ ଗୀତଟିଏ ଗୁଣୁଗୁଣଉଥାଏ। ହଠାତ୍ କାହିଁକି ଜାଣି ମନର ଟ୍ରେନ୍ଟା ଅତୀତର ପୁଣି ସେ ଦୁଃଖଭରା ଗଳିକୁ ମୋତେ ନେଇଗଲା। ପ୍ରାୟ 2 ବର୍ଷ ହୋଇଗଲାଣି। ସେବେ ବି ଏମିତି, ଯେବେ କୋଉ ଗୀତ ଗୁଣୁଗୁଣାଏ ଆଉ ସେ ଶୁଣିଦିଏ, କହେ ଟିକେ ଜୋର ଗାଅ ନା, ଏ ଗୀତ ମୋତେ ବି ଭଲ ଲାଗେ। ଆଉ ମୁଁ, କାଲି ତ କହୁଥିଲ ତମର ଆଉ ଗୋଟେ ଗୀତ ଫେଭରେଟ୍ ବୋଲି। ଆଉ ସେ ମୋତେ ଚିଡ଼େଇବାକୁ ଯାଇ କହେ, ମୋତେ ସେ ସବୁ ଗୀତ ଭଲ ଲାଗେ ଯାହା ତୁମ ସ୍ୱରରୁ ଆସେ। ଆଉ ମୁଁ ଟିକେ ସଞ୍ଜିତ ହୋଇ ଅଳ୍ପ ହସିକି କଥାଟିକୁ କାଟିଦିଏ। ହଁ, ସେ ମାନେ ମୋ ବାନ୍ଧବୀ ସୋମା। ଗ୍ରାଜୁଏସନ୍ ପରେ ଭୁବନେଶ୍ୱର ସ୍ଥିତ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀରେ ମୋର ଆଉ ସୋମାର ଇଣ୍ଟରଭ୍ୟୁ ସମୟରେ ଦେଖା ହୋଇଥିଲା। ଜଣା ନାହିଁ ଭାଗ୍ୟର ଇଚ୍ଛା କ'ଣ ଥିଲା, ଉଭୟଙ୍କର ସେ କମ୍ପାନୀରେ ବି ଜବ୍ ହୋଇଗଲା। ଦେଖୁ ଦେଖୁ ଦିନ ଗୁଡ଼ିକ ପାଣି ଭଳିଆ ଯାଉଥାଏ। ଆଉ କେବେ ଯେ ଦୁଇ ଅଜଣା ଚେହେରା ପରସ୍ପରକୁ ଏତେ ଭଲରେ ଜାଣିଗଲେ, ତାହାର ଖବର ଖାଲି ସମୟକୁ ଜଣା। ପ୍ରଥମ ଥର ନିଜ ସହର ମାନେ ରାଉରକେଲା ଛାଡ଼ି ଭୁବନେଶ୍ୱର ଆସିଥାଏ ସେ। ଗୋଟେ ପିଞ୍ଜରାରେ ବନ୍ଦୀ ପକ୍ଷୀକୁ ଖୋଲା ଆକାଶକୁ ଛାଡ଼ିଦେଲେ ଯେମିତି ଖୁସି ହୁଏ, ଠିକ୍ ସେମିତି ଖୁସି ଥିଲା ସୋମା। ନୂଆ ସହର ସହ ମିଳିଯାଇଥିଲା ଢେର ସାରା ଭଲ ପାଉଥିବା ଗୋଟେ ବନ୍ଧୁତାକୁ। ଆଉ ବାସ୍ତବରେ ମୁଁ ବି ତାର ପିଲାଳିଆମି, ସର୍ବଦା ହସ ହସ ମୁହଁ, ମନ ଖୋଲା କଥାରେ ପାଗଳ ଥିଲି। ଏମିତି ତ ଅଫିସ୍ 10ଟାରେ ଆରମ୍ଭ ହୁଏ, ହେଲେ ଆମେ ଦୁହେଁ 8ଟାରେ ଅଫିସ୍ ଚାଲିଯାଉ, କିଛି ଏକ୍ସଟ୍ରା ସମୟ ଦୁହେଁ ଦୁହିଁଙ୍କ ସହ ବିତେଇବା ଆଶାରେ। ମୋ ପରି ଏତେ ଚୁପଚାପ ପିଲା କେମିତି ତା ସହ ଘଣ୍ଟା ଘଣ୍ଟା ଗପେ, ଆଉ ତା ଭଳି ସବୁବେଳେ ଗପୁଥିବା ଝିଅ କେମିତି ଘଣ୍ଟା ଘଣ୍ଟା ମୋ କଥା ଶୁଣେ, ତାହା ମୁଁ କେବେ ବି ବୁଝିପାରେ ନା। ସମୟର ବେଗ ବଢ଼ି ବଢ଼ି ଚାଲିଥାଏ। ଆମ ଦୁହେଁଙ୍କ ସମ୍ପର୍କ ବି ସେମିତି ମଜବୁତ ହୋଇଯାଉଥାଏ। ଡିସେମ୍ବର 9, ସେଦିନ ସୋମାର ଜନ୍ମଦିନ ଥିଲା। ସରପ୍ରାଇଜ୍ ଦେବା ଆଶାରେ ଅଫିସ୍ ଯାଇନଥିଲି ସେଦିନ ମୁଁ। ଆଉ ସବୁଦିନ ପରି ଯଦି ମୁଁ କଲ୍ ନ ଉଠାଏ କି ଅଫିସ୍ ନ ଯାଇଥାଏ, ସୋମା ସିଧା ମୋ ରୁମ୍କୁ ପଳାଇ ଆସେ ଦେଖିବାକୁ। ସେଦିନ ବି ଠିକ୍ ସେଇ କାମ କଲା। ରୁମ୍ ଭିତର ରଙ୍ଗ ବିରଙ୍ଗ ଲାଇଟ୍ ଆଉ ଗୋଟେ ସୁନ୍ଦର ହାତ ତିଆରି କେକ୍ ଦେଖି ସେ ବୁଝିଗଲା ଯେ ମୋ ସରପ୍ରାଇଜ୍ ପ୍ଲାନ୍ ବିଷୟରେ। ଦୁହେଁ ମିଶି କେକ୍ କାଟିଲୁ, କୋଲ୍ଡ ଡ୍ରିଙ୍କ୍ସ ପିଇ ପିଇ ଅଫିସର ସେଇ ପୁରୁଣା କଥା ହେଲୁ। ଜଣା ନାହିଁ କେବେ ଯେ ଯୌବନର ପ୍ରଭାବ ମୋ ଉପରେ ଏମିତି ଭାରି ହୋଇଗଲା କି ଆଗ ପଛ କିଛି ଚିନ୍ତା ନ କରି ମୁଁ ତା ଶରୀରକୁ ନିଜର କରିବାକୁ ଚେଷ୍ଟା କଲି। କେମିତି କେଜାଣି ସୋମା ଏସବୁ କଥା ବୁଝିପାଇଲା। ସୋମା ବୁଝି ମୋତେ ପ୍ରତିବାଦ କରିବାକୁ ବି ଚେଷ୍ଟା କଲା, ହେଲେ ଯେମିତି ସେ ଅସଫଳ ହେଲା। ସେ ଏମିତି କିଛି କହିଦେଲା ଯାହା ମୁଁ କେବେ ଆଶା କରିନଥିଲି। ହଠାତ୍ କହିଲା, ତୁମେ କ'ଣ ସତରେ ମୋ ଶରୀରକୁ ଖାଲି ଭଲ ପାଉଛ? କିଛି ସମୟ ସେ ଆଉ ମୁଁ ଉଭୟ ଚୁପ୍ ରହିଲେ। ଆଉ କିଛି ସମୟ ପରେ ସେ ରୁମ୍ରୁ ଘରକୁ ପଳେଇଲା। ଆଉ ରାତି ସାରା ଏକ ଅଜଣା ଦୋଷ ମୋ ଉପରେ ଭାରି ହୋଇ ହୋଇ ଯାଉଥାଏ। ଆଉ ଗୋଟେ ପ୍ରଶ୍ନ ବାର ବାର ମୋ ମନର କବାଟକୁ ପିଟୁଥାଏ, କ'ଣ ସତରେ ମୋ ସୋମାର ଶରୀର? ନାଇଁ ନାଇଁ, ଏମିତି ନା ମୋ ଚରିତ୍ର ନା ମୋ ସଂସ୍କାର। ପରଦିନ ଦୋଷୀ ଆଉ ଗ୍ଲାନି ମନରେ ମୁଁ ଅଫିସ୍ ଯାଉଥାଏ ଆଉ ଯିବା ବାଟ ସାରା ଭାବୁଥାଏ, ଆଜି ଯାହା ବି ହଉ, କିଛି ବି ହଉ, ଯେତେ କଷ୍ଟ ହଉ, ସୋମାକୁ ଭୁଲ ମାଗି ମୋ ପାପର ପ୍ରାୟଶ୍ଚିତ କରିବି। ହେଲେ ସେଦିନ ନା ଆସିଥିଲା ଅଫିସକୁ ସୋମା, ନା ଆସିଥିଲା ତାର ଗୋଟେ କଲ୍ ମୋ ପାଖକୁ। ନିଜ ଦୋଷ ନିଜ ମନରେ ରଖି ଅଫିସରେ ବିତାଉଥାଏ ଦିନ ଗୁଡ଼ିକ। ଦିନେ ସୋମାର ଗୋଟେ କଲିଗ୍ସଠୁ ଜଣାପଡ଼ିଲା କି ଭୁବନେଶ୍ୱର ଛାଡ଼ି ସୋମା ପୁଣି ରାଉରକେଲା ପଳେଇଛି। ଫୋନ୍ର ଘଣ୍ଟିଟା ପୁଣି ମୋତେ ସ୍ୱପ୍ନ ଜଗତରୁ ଟାଣି ଆଣିବାରେ ସାହାଯ୍ୟ କଲା। ଆଖି ଖୋଲି ଦେଖେ ତ ଅଫିସର ଗୋଟେ ସାଙ୍ଗର ଫୋନ୍ ଥିଲା। ଫୋନ୍ ଉଠାଇ, ହଁ କହ। ଆଉ ସେ, ଫ୍ରି ଅଛୁ? ଗୋଟେ କଥା କହିବାର ଥିଲା। ମୁଁ, ହଁ କହୁନୁ। ସେ, ଆରେ ସୋମା କଲ୍ କରିଥିଲା, କହିଲା ସେ କାଲି ଭୁବନେଶ୍ୱର ଆସୁଛି ଆଉ ତତେ ନ ଜଣାଇବାକୁ ବି କହିଛି। ହେଲେ ତାର କିଛି ଅଫିସର ଡକୁମେଣ୍ଟ କାମ ଅଛି ତ, ସେଥିଲାଗି ସେ ଆସୁଛି। ମୁଁ, ହଉ ଠିକ୍ ଅଛି କହି ଫୋନ୍ ରଖିଲି। ନିଜକୁ ବିଶ୍ୱାସ କରିପାରିଲିନି କି ଏମିତି ଗୋଟେ କି ଭୁଲ କଲି ଯେ 2 ବର୍ଷ ଯାଏଁ ଶାସ୍ତି ପାଉଛି। ସେଦିନ ସେ ବି କହିପାରିଥାନ୍ତା, ରୁହ ଆକାଶ, ମୁଁ ଏସବୁ ପାଇଁ ଏବେ ପ୍ରସ୍ତୁତ ନାହିଁ। କିଛି ନ କହି, କିଛି ଉତ୍ତର ନ ଦେଇ ଲୁଚି ଲୁଚି ଏମିତି ରହିବା କ'ଣ ଏଇ ମୋର ଶାସ୍ତି? ନିଜ ପାପକୁ ପୁଣି ପ୍ରାୟଶ୍ଚିତ ଆଶାରେ ପ୍ଲାନ୍ ମୁତାବକ ଚା ଦୋକାନକୁ ସୋମାକୁ ନେଇ ଆସିଥିଲା ମୋ ସାଙ୍ଗ। ସତରେ ଆଜି ବି ତା ପାଇଁ ଅପେକ୍ଷା କରିବା ସେମିତି ମିଠା ଲାଗୁଥିଲା ଅତୀତ ପରି। ଆଉ ଆଖି ଆଗରେ ମୋତେ ଦେଖି ସୋମା ସେଠୁ ଯିବାକୁ ଲାଗିଲା। ଅନୁରୋଧ କରି ବସାଇଲି, ବୁଝେଇବାକୁ ଚେଷ୍ଟା କଲି।
ପରସ୍ପର ସହ ଏତେ ସାରା ଗପୁଥିବା ଦୁହେଁ କେଜାଣି କେମିତି ଆଜି ଏତେ ଚୁପ୍ ଥିଲୁ। ବୋଧେ କିଛି କଥା ନଥିଲା ହବାକୁ, କି ଏତେ କଥା ଥିଲା କୋଉଠୁ ଆରମ୍ଭ କରିବୁ, କେମିତି ଆରମ୍ଭ କରିବୁ ତାହା ବୁଝା ପଡୁନଥିଲା। କଣ ଯୋଉ ସମୟ ଦିନେ ମୋ ଅକୁହା କଥାକୁ ବୁଝି ଯାଉଥିଲା, ଆଜି ତାକୁ ମୋତେ ବୁଝେଇବାକୁ ପଡୁଛି। ହେଲେ ଭାଗ୍ୟର ବିଡ଼ମ୍ବନା, ସେ ବହୁତ ଆଗକୁ ଚାଲି ଯାଇଥିଲା, ଏତେ ଆଗକୁ ଯେ ଯେଉଁଠି ମୋ ଚେହେରା ତା ପାଇଁ ଦେଖିବା ଭାରି କଷ୍ଟ ହୋଇଥିଲା। ଯେବେ ମୁଁ ବୁଝେଇ ବୁଝେଇ ଥକିଗଲି, ତାକୁ ଟିକେ ପଚାରିଲି, କଣ କିଛି ନାହିଁ ତୁମକୁ କହିବାକୁ? ଏତେ ପ୍ରେମ, ଏତେ ସାରା ଭଲ ପାଇବା, ଏତେ ଭରସା, କଣ ସେ ଟିକେ ସନ୍ଧ୍ୟା ପାଇଁ ସବୁ ଭାଙ୍ଗିଗଲା? ଟିକେ ସମୟ ଚୁପ୍ ରହି ସେ ବି କହିଲା, ଆକାଶ, ସେଦିନ ମୁଁ ବି ଭାବିଥିଲି ତୁମେ ମୋତେ କଲ୍ କରିବ, ତୁମେ ମୋ ପାଖକୁ ଆସିବ, ତୁମେ ମୋତେ ବୁଝେଇବ, ତୁମେ ତମ ଭୁଲ ପାଇଁ କ୍ଷମା ମାଗିବ। ମୁଁ ଆଶ୍ଚର୍ଯ୍ୟ ମୁହଁରେ, ଭୁଲ? ଭୁଲ କଣ ପାଇଁ ସୁମା? କଣ ପ୍ରେମରେ ଦୁହେଁ ଦୁହିଁଙ୍କ ସୀମା ଲାଙ୍ଘିବା ଭୁଲ? ଛାଡ଼ ନା ସୁମା, ଯଦି ବି ଭୁଲ ମାଗିବାର ଥିଲା ମୁଁ ସେଦିନ ମାଗିନଥିଲି, ଆଜି ମାଗୁଛି, ପ୍ଲିଜ୍ କ୍ଷମା କରିଦିଅ ନା। ଏତିକି କଥା କହିବା ଭିତରେ ସେ ତା ପର୍ସରୁ ଗୋଟେ କାର୍ଡ଼ ମୋ ହାତରେ ରଖି ସେଠୁ ଚାଲିଗଲା। ଆଉ ମୁଁ ବି ସେଠି ସ୍ତବ୍ଧ ହୋଇ ବସିଗଲି। କାର୍ଡ଼ଟି କାହିଁ କେଜାଣି ବାହାରୁ ଏକ ବିବାହ ପତ୍ରିକା ପରି ଲାଗୁଥିଲା। ଯେବେ କାର୍ଡ଼ ଖୋଲି ଦେଖେ ତ ସେଠି ଆକାଶ ୱେଟ୍ସ ସୋମା ନୁହେଁ, ସମ୍ବିତ ୱେଟ୍ସ ସୋମା ଲେଖା ଥିଲା। ବୋଧେ ସେଦିନ ଚୁପ୍ ରହିବା ମୋତେ ଆଜି ଜୀବନ ସାରାର ଦୁଃଖ ଦେଇଗଲା। କାହିଁ କେଜାଣି ନାଁର ଅର୍ଥ ସର୍ବଦା ଆମେ ତିରସ୍କାର, ଧୋକା ବା ଅପମାନ ବୁଝୁ। ବୋଧେ ସମୟ ଥାଇ ନିଜ ମନ କଥା ଖୋଲି କହିବା ଦେବା ସମ୍ପର୍କ ମଜବୁତ କରିବାର ଏକ ନୂଆ ଉପାୟ। ଜୟ ଜଗନ୍ନାଥ।